ରୁଷ ଉପରେ ୟୁକ୍ରେନର ବଡ଼ ଆକ୍ରମଣ। ଯୁଦ୍ଧ ଆରମ୍ଭ ପରଠାରୁ ସବୁଠାରୁ ବଡ଼ ଡ୍ରୋନ୍ ହମଲା। ୟୁକ୍ରେନର ଡ୍ରୋନ୍ ଆକ୍ରମଣରେ ରୁଷର ଚାରୋଟି ବାୟୁସେନା ଘାଟି ଓ 41ଟି ଯୁଦ୍ଧ ବିମାନ ଧ୍ୱଂସ। ୟୁକ୍ରେନର ଅପରେସନ୍ ସ୍ପାଇଡର ୱେବ୍ରେ ରୁଷର 60,000 କୋଟିର 41 ବମ୍ବର ଏୟାରକ୍ରାଫ୍ଟ ଧ୍ୱଂସ। କେମିତି ଥିଲା ୟୁକ୍ରେନର ଅପରେସନ୍ ସ୍ପାଇଡର ୱେବ୍? ରୁଷ ସୀମାରେ ହଜାର ହଜାର କିଲୋମିଟର ଭିତରେ ପଶି କିପରି ୟୁକ୍ରେନ ଡ୍ରୋନ୍ ରୁଷିଆର ଚାରି ଏୟାରବେସ୍ ଓ 41ଟି ଘାତକ ବମ୍ବର ଏୟାରକ୍ରାଫ୍ଟ ଧ୍ୱଂସ କରିଥିଲା? ସୂଚନା ଅନୁସାରେ, ପ୍ରାୟ ଦେଢ଼ ବର୍ଷ ପୂର୍ବରୁ ପ୍ଲାନ୍ କରିଥିଲା ୟୁକ୍ରେନ। ପ୍ରଥମେ ଫାଷ୍ଟ ପର୍ସନ୍ ଭ୍ୟୁ ଡ୍ରୋନ୍ ରୁଷକୁ ଗୁପ୍ତ ଭାବେ ପଠାଇଥିଲା। କାଠ କ୍ୟାବିନରେ ଡ୍ରୋନ୍କୁ ଟ୍ରକରେ ଲୁଚାଯାଇଥିଲା। ଡ୍ରୋନ୍ ଗୁଡ଼ିକ ଛୋଟ ଥିଲେ ବି ଶକ୍ତିଶାଳୀ ଥିଲା। ବିସ୍ଫୋରକ ସାମଗ୍ରୀ ବହନ କରିପାରୁଥିଲା। ଏହା ହଜାର ହଜାର କିଲୋମିଟର ଅତିକ୍ରମ କରି ରୁଷରେ ପହଞ୍ଚିଥିଲା। ରୁଷିଆର ପ୍ରତିରକ୍ଷା ମନ୍ତ୍ରାଳୟ ମଧ୍ୟ ଏହି ଆକ୍ରମଣକୁ ସ୍ୱୀକାର କରିଛି। ୟୁକ୍ରେନୀୟ ଡ୍ରୋନ୍ ଦ୍ୱାରା ପାଞ୍ଚଟି ଏୟାରବେସ୍ ଉପରେ ଆକ୍ରମଣ କରାଯାଇଛି। ଅନେକ ବିମାନକୁ କ୍ଷତି ପହଞ୍ଚାଯାଇଛି ବୋଲି ରୁଷ ପକ୍ଷରୁ ସୂଚନା ଦିଆଯାଇଛି। ଇସ୍ତାନବୁଲରେ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ପୂର୍ବରୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ମସ୍କୋ ଉପରେ ଚାପ ପକାଇବାକୁ ଏଭଳି ଆକ୍ରମଣ କରିଥିବା ଅନୁମାନ କରାଯାଉଛି। ଗୋଟିଏ ପଟେ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧବିରତି ପାଇଁ ଆମେରିକା ଚେଷ୍ଟା କରୁଛି, ହେଲେ ଦୁଇ ପକ୍ଷ ମଧ୍ୟରେ ଏହି ଆକ୍ରମଣ ଦିନକୁ ଦିନ ତେଜିବାରେ ଲାଗିଛି। ଏହା ପୂର୍ବରୁ ୟୁକ୍ରେନ ଏକ ସେନା ତାଲିମ ଶିବିର ଉପରେ ରୁଷ ଆକ୍ରମଣ କରିଥିଲା। ଏଥିରେ 12 ଜଣ ୟୁକ୍ରେନ ସୈନିକଙ୍କ ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଆହତ ହୋଇଥିଲେ। ଏହାକୁ ନେଇ ବଡ଼ ପ୍ରତି ଆକ୍ରମଣ କରୁଛି ୟୁକ୍ରେନ। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ରାଉତଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।